ଖାଇ ଦେଖ ହେ ନୀଲଜୀ ଆପେଚା ମୁହର କଥା ମତେ ଆରୁ ନାଇଁ କହନ ବୁଆ ତୋତେ ନେଇ କହେମି ଆର୍ କାହାକେ କହେମି କବୁ କାଣା କହେମି ବାବୁ ତାମିଲ ବହି ପଢ଼ୁଛ ତାମିଲ ବହି ପଢ଼ିଲେ କାଣା ହେବା ଜଙ୍ଘ ଟେକି ମୋତେ କୁକୁର ପଣେ ତାମିଲ ବହି ପଢ଼ିଲେ ଲାଗିବ କେନେ ଜଣେ ପିଲାକେ ବୁଝା ଧର ପାଣ୍ଡୁ ଘାଟେ ଓ ମୋର ଗେନ୍ଧାମି ଆରୁ ହେତାକେ କେତେ ବୁଝାମି ଗୋ କୋଣାର ଆଗେ ମୂଲା ଚାପ ବଜା ହେତାକେ ବୁଝାବ ତାହା ଆର୍ ଜାଣିଛୁ ବାଘଧରା ହଗଲେ ଥୁଚବା ନାଇଁ ହେନ୍ତି ଘରକେ ଆସୁଛି ପାତାଳକେ ବାଟ ନାଇଁ କି କୁକୁଲେଞ୍ଜ କେବେ ଛାଟ ନାଇଁ ବୁଝିଲୁ ଇଏ ବୁଆଗୁ ହଗଲେ ଛୁଚବା ନାଇଁ ବୋଲେ ଖସୁ ହବାଟା ବାଧ୍ୟ ଆହେ ଦୟାମୟ ବିଷ ବିହାରୀ ଛୁଚବାକେ କର୍ମି କେତେ ଗୁହାରୀ ବାଘଧରା ଶୁଣିଲେ ତ ମୋର କଥା ହେଟା ବି ଠିକ କଥା କହୁଛୁ ଗା ବହେନ ଅଟକୁବା ବୁଆ ଯେତେବେଳେ ତାମିଲ ଟିକେ ପଢ଼ମି ବୋଲେ ଡିଷ୍ଟର୍ବ କରୁଛ ନା ପଢି ପଢି କେତେ ତାମିଲ ଜାଣିଲ ନଗ ଜାଣିବାର କଥା କହୁଛୁ ତାକୁ ପଢୁଛେ ମୂଲା ସାପଟିଆ ନାକେଲ ପାଣ୍ଡ୍ରା ଇପୋଡି ହଗିଆ ସରିଙ୍ଗା ଏଡ଼େକା ନାମା ଚିତ୍ର ସାଙ୍ଗା ଆ ବହୁତ ବୁଝିପାରିଲୁ ତ କେନ୍ତା ପଢୁଛେ ତାମିଲ ଯେ ନାଗ ବାବୁର ବୁଆ ଇଟା ଜାଣିଲେ ତୁମର କେନ୍ କାମେ ଲାଗବା ଗୋ କାହିଁ କେନ୍ ଗେନ୍ଧାର କାମେ ଲାଗବା ଗୋ ଇଟା ରତରେ ତୁ ଚୁପ ଥା ଇଟା ହଉଛି ଆମର ଓଡ଼ିଶାର ଭବିଷ୍ୟତ ଚାବିକାଠି ଦେଖ 2025 ବେଳକୁ ଓଡ଼ିଶାର ସମସ୍ତେ ଲୁଙ୍ଗି ପିନ୍ଧିଥିବାର କଥା ସିଏ ଅଣ୍ଡିରା ହଉ କି ମାଇକିଣା ହଉ ମତେ ଲୁଙ୍ଗି ପିନ୍ଧିଥିବାର ଦେଖିବାର ଅଛି ବୁଝିଲ କି ଆମକୁ ଯେମିତି ବି ହଉ ତାମିଲ ପରମ୍ପରା ଓଡ଼ିଶାରେ ଆଣିବାର ଅଛି ବୁଝିପାରିଲ ତ ନିଶ୍ଚୟ ସଫଳ ହେବା କିନ୍ତୁ ଇଲେକ୍ସନ ଜିତିବାର ଅଛି ଡଣ୍ଟ ବିୟର ଓଡ଼ିଆକୁ ବକୁଆ ବନାବାର ଦାୟିତ୍ୱଟା ମୋର ଦାଦା ସତ କହ ତ ତାମିଲ କାଁକରି ପଢୁଛୁ ଯେ ଇଏ ଓଡ଼ିଶାରେ ଆଗେ ତାମିଲ ଭାଷା କହିବେ ହେତି ଲାଗି ପଢୁଛ ବୁଝିଲୁ ତାମିଲ ଭାଷା କହିବେ ବୋଲି ତୁଇ କେନ୍ତା ଜାଣିଲୁ ଲୁଙ୍ଗି ପିନ୍ଧା ପରମ୍ପରା ଆରମ୍ଭ ହେଇଗଲାନ ନି ଦେଖବାର ଯେନ୍ତା ଲୁଙ୍ଗି ପିନ୍ଧା ଆରମ୍ଭ ହେଲା ହେନ୍ତା କଲେ କଲେ ବୁନ୍ଦେ ବୁନ୍ଦେ ହଲେ ହଲେ ଓଡ଼ିଶାରେ ବୁଝିଲୁ କି ନାଇଁ ସରକାର ତାମିଲ ଭାଷା କହିବାକେ ଡିକ୍ଲାର କରବା ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ ଇଥର ଖାଲି ନିର୍ବାଚନ ଜିତିଲା ବୋଲେ ଟେଣଗେ ମେଣଗେ କଥା କହିବାଟା ସିଓର।